ଆମ ସମାଜରେ ସମସ୍ତ ବ୍ୟକ୍ତି ନିଜ ନିଜ ପସନ୍ଦର ଖାଦ୍ୟ ଖାଇବାକୁ ବେଶ ଭଲ ପାଆନ୍ତି। କିଏ ନନଭେଜ୍ ଖାଇବାକୁ ଭଲ ପାଏ ତ ପୁଣି କିଏ ସମ୍ପୂର୍ଣ୍ଣ ନିରାମିଷ ଅର୍ଥାତ୍ ଭେଜ୍ ଖାଇବାକୁ ପସନ୍ଦ କରିଥାନ୍ତି। କିନ୍ତୁ ଆମେ ଖାଉଥିବା ଖାଦ୍ୟରେ କ'ଣ କ'ଣ ଲାଭ ଆମ ଶରୀରକୁ ମିଳିଥାଏ ତା ଉପରେ ଅନେକ ଲୋକ ଦୃଷ୍ଟି ଦେଇନଥାନ୍ତି। ଯେମିତିକି ମାଛ ଖାଇବା ଆମ ଶରୀର ପାଇଁ କେତେ ଲାଭଦାୟକ ତାହା ହୁଏତ ଆପଣମାନେ ଜାଣିନଥିବେ। ଯେଉଁମାନେ ନିରାମିଷାସୀ ସେମାନେ ମାଛ ଖାଇବାକୁ ଘୃଣା କରୁଥାଇପାରନ୍ତି, କିନ୍ତୁ ଏହି ମାଛ ଯେ ଆମ ଶରୀର ପାଇଁ ଅନେକ ଉପକାର ସାବ୍ୟସ୍ତ ହୋଇପାରେ ସେ ବିଷୟରେ ଅନେକ ଲୋକଙ୍କୁ ଜଣାନଥାଏ। ମାଛ ଖାଇବା ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏଥିରେ ଭିଟାମିନ୍, ମିନେରାଲ୍ସ ଏବଂ ଅନେକ ପ୍ରକାରର ପୋଷକ ତତ୍ତ୍ୱ ରହିଥାଏ, ଯାହା ଶରୀରକୁ ଅନେକ ପ୍ରକାରର ରୋଗରୁ ମଧ୍ୟ ରକ୍ଷା କରେ। ଶୀତଦିନେ ଏହାକୁ ଖାଇବାର ବିଶେଷ ମହତ୍ତ୍ୱ ରହିଛି, ଅର୍ଥାତ୍ ବର୍ତ୍ତମାନ ଶୀତଦିନ ସମୟରେ ଏହି ମାଛ ଖାଇବା ଦ୍ୱାରା ଆପଣଙ୍କ ଶରୀର ଅନେକ ପ୍ରକାରର ସଂକ୍ରମଣରୁ ଦୂରରେ ରହିଥାଏ। ତେବେ ଆସନ୍ତୁ ଜାଣିବା ଶୀତଦିନେ ମାଛ ଖାଇଲେ କ'ଣ କ'ଣ ଫାଇଦା ରହିଥାଏ। ମାଛର ଚର୍ମ ଗରମ ହୋଇଥିବାରୁ ଶୀତଦିନେ ଏହାକୁ ଖାଇବା ଦ୍ୱାରା ଆପଣଙ୍କ ଶରୀର ଖୁବ୍ ଗରମ ରହିଥାଏ। ଆପଣଙ୍କ ଶରୀର ଉତ୍ତାପ ଜେନେରେଟ୍ କରିଥାଏ, ଏହାଦ୍ୱାରା ଥଣ୍ଡା ହେବାର ସମସ୍ୟା ଦେଖାଯାଇନଥାଏ କିମ୍ବା ଆପଣଙ୍କର ପେଟ ଗରମ ହୋଇନଥାଏ। 100 ଗ୍ରାମ ମାଛରେ 116 କ୍ୟାଲୋରି ଓ 20 ଗ୍ରାମ ପ୍ରୋଟିନ୍ ରହିଥାଏ। ଏହା ସହ ମାଛରେ ଓମେଗା-3 ଫ୍ୟାଟି ଏସିଡ୍ ଏବଂ ଭିଟାମିନ୍ ଡି ଭରପୁର ମାତ୍ରାରେ ରହିଥାଏ, ଯାହା ଶରୀରକୁ ଅନେକ ରୋଗରୁ ରକ୍ଷା ମଧ୍ୟ କରିଥାଏ। ତେଣୁକରି ମାଛ ଖାଇବା ଦ୍ୱାରା ଆପଣଙ୍କୁ ଏତିକି ମାତ୍ରାରେ କ୍ୟାଲୋରି ମଧ୍ୟ ମିଳିପାରେ ଏବଂ ତା ସହ କିଛି ଭରପୁର ପରିମାଣର ପ୍ରୋଟିନ୍ ମଧ୍ୟ ମିଳିଥାଏ। ମାଛକୁ ସକାଳ ସମୟରେ ବା ମଧ୍ୟାହ୍ନ ସମୟରେ ଖାଇବା ଉଚିତ, ଯାହାଦ୍ୱାରା ମାଛ ସହଜରେ ହଜମ ହୋଇପାରିଥାଏ। ମାଛର ସେବନ ଦିନର ଥରେ ଏବଂ ସପ୍ତାହକୁ 2 ଥର କରିବା ଉଚିତ। ଗବେଷକଙ୍କ ଅନୁସାରେ ଯେଉଁମାନେ ଏହା ଉପରେ ଗବେଷଣା କରନ୍ତି ସେମାନଙ୍କ ଅନୁଯାୟୀ ଯେଉଁମାନେ ସପ୍ତାହକୁ ଥରେ ମାଛ ଖାଇଥାନ୍ତି ସେମାନଙ୍କ ପାଖରେ ସ୍ତନ କର୍କଟ ଏବଂ ପ୍ରୋଟିଷ୍ଟ କର୍କଟ ରୋଗ ହେବାର ଆଶଙ୍କା କମ୍ ରହିଥାଏ। ମାଛର ସେବନ କରିବା ଦ୍ୱାରା ମସ୍ତିଷ୍କ ଚଞ୍ଚଳ ହୋଇଉଠେ, ଏହାସହ ମାନସିକ ବିକାର ହେବା ଆଶଙ୍କା ମଧ୍ୟ କମ୍ ହୋଇଥାଏ। ମାଛରେ ଥିବା ପ୍ରୋଟିନ୍ ପାଇଁ ମସ୍ତିଷ୍କରେ ନୂଆ କୋଷିକା ମଧ୍ୟ ତିଆରି ହୋଇଥାଏ, ଯାହାଦ୍ୱାରା ସ୍ମୃତି ଶକ୍ତି ବା ଆପଣଙ୍କର ସ୍ମରଣ ଶକ୍ତି ଖୁବ୍ ଅଧିକ ବଢ଼ିଥାଏ। ଏଥିରେ କମ୍ କ୍ୟାଲୋରି ଥିବାରୁ ଏହା ଶରୀରରେ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିଥାଏ, ଯାହାଦ୍ୱାରା ହୃଦଜନିତ ସମସ୍ୟା ଅର୍ଥାତ୍ ହାର୍ଟଆଟାକ୍ ଜନିତ କୌଣସି ବି ସମସ୍ୟା ଦେଖାଯାଇନଥାଏ। ମାଛରେ ଫ୍ୟାଟ୍ କମ୍ ଥିବାରୁ ଏହା ଉଚ୍ଚ ରକ୍ତଚାପକୁ ମଧ୍ୟ ନିୟନ୍ତ୍ରଣରେ ରଖିଥାଏ। ତେଣୁକରି ମୋଟାମୋଟି ଭାବେ କହିବାକୁ ଗଲେ ଯେଉଁମାନେ ବି ଆମିଷ ଖାଆନ୍ତି ସେମାନେ ମାଂସ ଅପେକ୍ଷା ମାଛକୁ ଖାଇବା ବିଶେଷ ଜରୁରୀ, କାହିଁକିନା ଏହି ମାଛ ଖାଇବା ଦ୍ୱାରା ସେମାନେ ବିଭିନ୍ନ ରୋଗରୁ ମୁକ୍ତି ପାଇପାରିବେ। ବିଶେଷ କରି ଶୀତଦିନେ ମାଛ ଖାଇଲେ ଏହିସବୁ ଫାଇଦା ଆପଣମାନଙ୍କୁ ମିଳିପାରିବ।